ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ମୋ ଚ୍ୟାନେଲ୍ ମିମ୍କି ବ୍ଲଗ୍ସକୁ। ଗତକାଲିଠୁ ମୋତେ ଏତେ ଜୋରରେ ଜ୍ୱର, କାହିଁକିନା ବାଙ୍ଗାଲୋରର ଯେଉଁ ବର୍ଷା, ସେଥିରେ ଭିଜିକି ଏଇ ଅବସ୍ଥା ମୋର ହେଇଛି। ଆଉ ସକାଳୁ ବନେଇଦେଲେ ମୋ ପାଇଁ ଟିକେ ନାଲି ଚାହା। ତାକୁ ପିଇ ସାରିଲା ପରେ ସତରେ ବହୁତ ଭଲ ଲାଗିଲା। ଆଉ ମୁଁ କରିପାରିବିନି ବୋଲି ରୋଷେଇ ଯେତେବେଳେ ହଜବେଣ୍ଡକୁ କହିଲି, ସିଏ ମାନେ ମୋ ପାଟିରୁ ବାହାରିଲା ମାନେ ସେ କହିବ, "ଠିକ୍ ଅଛି, କରିବା ଦରକାର ନାହିଁ, ବାହାରେ ଖାଇଦେବା।" ଆଉ ମୋତେ ନେଇ ଆସିଲେ ବାହାରେ ଲଞ୍ଚ କରିବା ପାଇଁ ଆମର ଫେଭରେଟ୍ ପ୍ଲେସ୍, ଯେଉଁଟାକି ନ୍ୟୁଲି ଡିସ୍କଭର କରିଛୁ, ଅରୋମା ବିରିୟାନୀ। ଆଉ ମେନୁ ଦେଖି ଡିସାଇଡ଼୍ କରିଥିଲୁ ବିରିୟାନୀ ହିଁ ଖାଇବା। ଆଉ ଖାଇସାରିଲା ପରେ ସେଠୁ ଆସିଲେ କାଲିଫର୍ନିଆ ବରିଟୋ। ସେଠୁ ଟିକେ କିଛି ଖାଇସାରିଲା ପରେ ମୁଁ ଆସିଲି ବାଟା। ବାଟାରୁ ରିଟର୍ନ ଗଲୁ ଘରକୁ ଆଉ ଫାଇନାଲି ପହଞ୍ଚିଲୁ ଘରେ। ଆଉ ଜିମୁଲୁ ଏଇଠି ଆମକୁ ୱେଟ୍ କରିଥିଲା। ଜିମୁଲୁକୁ ତଳୁ ପୁରା ମୁଁ ତିନି ମହଲା ଯାଏଁ କାଖେଇକି ନେଲି, ସେ ସେମିତି ପୁରା ଶାନ୍ତ ହେଇକି ଥିଲା। ସେଇଥିପାଇଁ ମୋତେ ଏଇ ବିଲେଇଟା ମୋର ଫେଭରେଟ୍। ଆଉ ଏଇଠି ତିନିଟା ଦୁଷ୍ଟ ପୁରା ଶୋଇଛନ୍ତି। ଆଉ ସନ୍ଧ୍ୟାବେଳ ଯେହେତୁ ହେଇଗଲା, ବିଲେଇମାନେ ପୁରା କ୍ଷୀର ପାଇଁ ପାଗଳ। ତାଙ୍କୁ କ୍ଷୀର ଦେଲା ପରେ କ୍ଷୀର ପିଇଲେ। ଆଉ ତାପରେ ମୋତେ ତ ଭଲ ଲାଗୁନି କିଛି ଖାଇବା ପାଇଁ, କିନ୍ତୁ ହଜବେଣ୍ଡ ଯେହେତୁ ଅଫିସ୍ କାମ ବସି କରୁଛନ୍ତି, ଇଭିନିଂରେ କ'ଣ ଟିକେ ସ୍ନାକ୍ସ ବନେଇକି ଦେଲେ ତାଙ୍କୁ ବି ଭଲ ଲାଗେ ଖାଇବା ପାଇଁ। ତ ବନେଇଦେଲି ପିଜା। ପିଜା ବନେଇ ସାରିଲା ପରେ ଓନିଅନ୍ ପିଜା ହିଁ ବନେଇଥିଲି, ତାଙ୍କୁ ନେଇକି ଦେଲି ଆଉ ସିଏ ତାଙ୍କର ବସିକି ଖାଇକି ଏନ୍ଜୟ କଲେ। ଆଉ ତାପରେ ମୁଁ ପଳେଇ ଆସିଲି ଷ୍ଟିମ୍ ନେବା ପାଇଁ। ତ ଥଣ୍ଡା ଏତେ ଜୋରେ ହେଇଛି, ଟିକେ ଷ୍ଟିମ୍ ନେଲି। ତାପରେ ରସୁଣରେ ସୋରିଷ ତେଲ ଫୁଟେଇକି ଟିକେ ତାକୁ ମାଲିସ କଲି, କାହିଁକିନା ବୋଉ ତ ନାହିଁ, ସବୁ ତ ନିଜେ କରିବାକୁ ପଡ଼ିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।